ଯଦି ଜଣେ ବାହାର ଲୋକ କିଛି ସାହାଯ୍ୟ କରୁଛି, ପଇସା ସାହାଯ୍ୟ ହଉ କି ଆମ ସାଙ୍ଗେ ଟିକେ ହସ୍ପିଟାଲ ଚାଲିଗଲା, କିଛି ବି ହଉ, ଆମକୁ ଲାଗେ ସେ ଆମ ପାଇଁ ବହୁତ କିଛି କରୁଛି। ଯଦି ତାଙ୍କର କିଛି ଫଙ୍କସନ୍ ଅଛି, ବାହାଘର ଅଛି, ପୁଅ ଜନ୍ମଦିନ, ଝିଅ ଜନ୍ମଦିନ କି କିଛି ବି ଅଛି ଫଙ୍କସନ୍, କିଛି ଗିଫ୍ଟ ନେଲେ ଆମକୁ ଶହେଥର ଭାବିବ, "ହେ, ସେ ଆମ ପାଇଁ ଏତେ କରିଛନ୍ତି, ଗୋଟେ ଭଲ ଜିନିଷଟେ ନଦେଲେ ହବନି।" ଆମେ ଯାହା ନେଇକି ଯାଉଥିବୁ ଆମ ହେସିୟତ ହିସାବରେ, କିନ୍ତୁ ସେଇଟା ଆମକୁ ଛୋଟ ଲାଗିବ। ତାପରେ ଆମେ ଟିକେ ଆଉ ଗୋଟେ ବଡ଼ ନେଇକି ଯିବୁ। କିନ୍ତୁ ବାପା ମା ଆମକୁ ଛୋଟ ବେଳୁ ବଡ଼ କରିଛନ୍ତି, କେତେ କ'ଣ ନ କରିଛନ୍ତି। ଏଠି ଜଣେ ଯଦି ହସ୍ପିଟାଲ ଥରେ ଅଧେ ଚାଲି ଯାଉଛି, ବହୁତ ଏହସାନ ହେଇଗଲା ତାର ଆମ ଉପରେ। ବାପା ମା ଛୋଟ ବେଳୁ ହଜାର ଥର ହସ୍ପିଟାଲ ନେଇକି ଯାଇଛନ୍ତି, ହଜାର ଖର୍ଚ୍ଚ କରିଛନ୍ତି, ଖୋଇ ପେଇ ବଡ଼ ମଣିଷ କରିଛନ୍ତି। ସେଗୁଡ଼ାକ ସବୁ ଆମକୁ ନର୍ମାଲ ଲାଗେ। କେହି ଫିଲ୍ ବି କରିପାରନ୍ତିନି ଯେ ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ବି ଏହସାନ ବହୁତ ବଡ଼, ଯୋଉଟାକି କାଉଣ୍ଟ କରିହବ ନାହିଁ। ବଟ୍ ସେଇଟା ସବୁ ଛୁଆମାନେ ଫିଲ୍ କରିପାରନ୍ତିନି। ମୋତେ ବି ଲାଗେ ମୋ ବୋଉ ମୋ ପାଇଁ କରିଛି। ଏମିତି ବି ମୋ ଶାଶୁ ଶ୍ୱଶୁର ଯଦି କିଛି ମୋ ପାଇଁ କରୁଛନ୍ତି, ମୋତେ ବହୁତ ବଡ଼ ଲାଗେ, ମୋ ପାଇଁ ଏମିତି କରିଦେଲେ। କିନ୍ତୁ ମୋ ବୋଉ ତାଙ୍କଠୁ 100 ଗୁଣା ଅଧିକ କି 1000 ଗୁଣା ଅଧିକ କରିଛି। ଆଉ ଏବେ ବି ଡେଲିଭରିରେ ମୁଁ ଡକେଇକି ବହୁତ କାମ କରେଇଛି ତା ଦ୍ୱାରା। ମୁଁ କରେଇଛି ନୁହେଁ, ତାକୁ କରିବାକୁ ପଡ଼େଇଛି। ତ ସେଗୁଡ଼ା ସବୁ ନର୍ମାଲ ଲାଗେ। ବଟ୍ ମୋତେ ଟିକେ ଫିଲ୍ ହେଲା କି ନାଇଁ, ଏଇଟା ଅତି ଅଧିକା ହେଇଗଲା। ମୋ ପାଇଁ ତ ଯାହା କଲା କଲା, ମୋ ଶାଶୁଘର ଲୋକଙ୍କ ପାଇଁ ବି ସେ କଲା। ମୋତେ ବହୁତ ଖରାପ ଲାଗୁଛି କହିବା ପାଇଁ, ବଟ୍ ଛୋଟବେଳୁ ସେ ଯାହା କରୁଛି, ମୋତେ କିଛି ଫିଲ୍ ଆସେନି। ଭାବୁଛି ମାନେ ନାଇଁ, ସେ ଆମ ନିଜ ଲୋକ, ସେଥିପାଇଁ ଏମିତି ଫିଲ୍ ହେଉଛି। ଅତି ନିଜର ନା, ସେଥିପାଇଁ ଏମିତି ଫିଲ୍ ହେଉଛି। ଏହସାନ ବୋଲି ଫିଲ୍ ଆସୁନି, ବଟ୍ ଆସିବା ଦରକାର, କାହିଁକି ନା ସେ ତମ ବାପା ମା ବହୁତ କରିଛନ୍ତି। ନ ଆସିବି କିଛି ଅସୁବିଧା ନାହିଁ, ବଟ୍ ତମେ ସେଟାକୁ ମନେ ରଖିବା ଦରକାର ଯେ ସେ ତମ ପାଇଁ ବହୁତ କିଛି କରିଛନ୍ତି। ଆଉ ତମକୁ ବି ସେଟାର ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆଗକୁ ତାଙ୍କୁ ଟିକେ ଖୁସି ଦେଇପାରିବ। ତାଙ୍କ ବୟସ ମାନେ ବୟସ ଗଡ଼ିଗଲେ ତାଙ୍କୁ ଟିକେ ହେଲ୍ପ ଦରକାର, ଖୁସି ଦରକାର। ତାଙ୍କୁ ତମର ସାଙ୍ଗ ହେଇକି ରହିବା ଦରକାର, ତାଙ୍କ ସାଙ୍ଗରେ ମିଶିକି ରହିବା ଦରକାର, ଫ୍ରେଣ୍ଡଲି ହେଇକି ରହିବା ଦରକାର। ତାଙ୍କୁ ଯେମିତି ଏକୁଟିଆ ଫିଲ୍ ନ ହୁଏ, ସେଇଟା ଫିଲ୍ କରିବେ, ମାନେ ସେଇଟା ଭାବିବା କଥା, ପ୍ଲସ୍ କରିବା କଥା ବି। ପ୍ଲିଜ୍ ୟାର, କର। ମୁଁ ତ ଭାବିଛି, ମୁଁ ହଜବେଣ୍ଡଙ୍କୁ କେବେ ବି ତାଙ୍କ ବାପା ମାଙ୍କ ଠାରୁ ଅଲଗା କରେଇକି ଦେବିନି। ମୁଁ ଏମିତି ନୁହେଁ ବି, ମୁଁ ଏମିତି ଝିଅ ବି ନୁହେଁ। ହଁ, ଚଣ୍ଡୀ ଟିକେ ଅଛି, ବଟ୍ ମୁଁ ଏମିତି ନୁହେଁ ଯେ ମୁଁ ତାଙ୍କ ବାପା ମାଙ୍କ ଠାରୁ ଝଗଡ଼ା କରିକି ଅଲଗା କରିଦେବି, ଘର ଡିଭାଇଡ଼ କରିଦେବି। ନା, ସେସବୁ ମୋ ଦ୍ୱାରା ହେବନି। ପ୍ଲସ୍ ମୋତେ ଖରାପ ବି ଲାଗୁଛି ବହୁତ, ମୁଁ ଏଗୁଡ଼ା କହୁଛି, କେଉଁ ମୁହଁରେ କହୁଛି? ମୁହଁକୁ ଟିକେ ଲାଜ ନାହିଁ। ଏଇଟା କେହି ଦେଖୁନାହାନ୍ତି ମୋର ଆଖପାଖରେ ବୋଲି ମୁଁ କହିଦେଉଛି। ଯଦି କିଏ ଦେଖୁଥାନ୍ତେ, ଅକୱାର୍ଡ ଫିଲ୍ ହବ। କହିବି, ସେ ଶୁଣିବ, କ'ଣ ଭାବିବ ମୋ ବିଷୟରେ, ଏତେ ସବୁ ଭାବିବାକୁ ପଡ଼ିବ। ଛାଡ଼।